ନମସ୍କାର। ଆମେ ସମସ୍ତେ ଜାଣିନ୍ତି ଶ୍ରୀ ଜଗନ୍ନାଥଙ୍କର କେତେ ପ୍ରକାରର ଦିବ୍ୟ ବେଶ ରହିଛି। ହେଲେ ଆଜି ଆମେ ଗୋଟେ ବହୁତ ଖାସ୍ ଆଉ ଅଲୌକିକ ବେଶ ବିଷୟରେ କଥା ହେବା। ଏହାର ନାଁ ହେଉଛି ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶ। ଏଇଟା ମହାପ୍ରଭୁଙ୍କର ଗୋଟେ ଏତେ ବିରାଟ ସ୍ୱରୂପକୁ ଦେଖାଏ, ଯାହା ସତରେ କଳ୍ପନା ବାହାରେ। କିନ୍ତୁ କେବେ ଭାବିଛନ୍ତି, ଏହି ବେଶର ନାଁ ତ୍ରିବିକ୍ରମ କାହିଁକି ହେଲା, ଆଉ ଏହା ପଛରେ କେଉଁ ପୌରାଣିକ କାହାଣୀ ଲୁଚି ରହିଛି? ହୁଏତ ବହୁତ ରହସ୍ୟ ଅଛି ଏହା ଭିତରେ। ଚାଲନ୍ତୁ, ଆଜି ଏହାର ଗଭୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତେବେ ସବା ଆଗରୁ ଆରମ୍ଭ କରିବା, ଏଇ ତ୍ରିବିକ୍ରମ ବେଶଟା ପ୍ରକୃତରେ କ'ଣ ଆଉ ଶ୍ରୀମନ୍ଦିର ପରମ୍ପରାରେ ଏହାର ସ୍ଥାନ କେତେ ମହତ୍ତ୍ୱପୂର୍ଣ୍ଣ? ଦେଖନ୍ତୁ, ଆମେ ଯେତେବେଳେ ବେଶ ଶବ୍ଦଟା ଶୁଣୁ, ତାର ସିଧାସଳଖ ଅର୍ଥ ହେଉଛି ଠାକୁରମାନଙ୍କର ସାଜସଜ୍ଜା, ଯାହାକି ବିଭିନ୍ନ ଖାସ୍ ଦିନରେ କରାଯାଏ। ଏଥିରେ ସ୍ୱତନ୍ତ୍ର ପୋଷାକ, ଅଳଙ୍କାର ଆଉ ଫୁଲ ବ୍ୟବହାର ହୁଏ। ହେଲେ ତ୍ରିବିକ୍ରମ ବେଶ ହେଉଛି ଗୋଟେ ଏମିତି ବେଶ, ଯାହା ବହୁତ ବିରଳ ଆଉ ଦେଖିବାକୁ ଏତେ ସୁନ୍ଦର ଯେ ଆଖି ଲାଗିଯିବ। ଏହାକୁ ଠାକୁରମାନଙ୍କର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବେଶ ମଧ୍ୟରୁ ଗୋଟେ ବୋଲି ଧରାଯାଏ। ଏହାର ଦର୍ଶନ ସତରେ ସହଜରେ ମିଳେନି। ଆଚ୍ଛା, ଏବେ ଆସନ୍ତୁ ଏହାର ପୌରାଣିକ କାହାଣୀ ଭିତରକୁ ଯିବା, କାରଣ ପ୍ରତ୍ୟେକ ବେଶ ପଛରେ ଗୋଟେ ଗଭୀର କଥା ଥାଏ, ଆଉ ଏହି ବେଶର କାହାଣୀ ତ ଆହୁରି ରୋମାଞ୍ଚକର। ତେବେ କଥା ହେଉଛି, ଏହି ବେଶ ସିଧାସଳଖ ଭଗବାନ ବିଷ୍ଣୁଙ୍କ ପଞ୍ଚମ ଅବତାର ମାନେ ବାମନ ଅବତାର ସହିତ ଜଡ଼ିତ। ଆଉ ବାମନଙ୍କର ସେ ବିରାଟ ବିଶ୍ୱରୂପ ତ୍ରିବିକ୍ରମଙ୍କ କାହାଣୀକୁ ହିଁ ଏହି ବେଶ ମାଧ୍ୟମରେ ଦର୍ଶାଯାଏ, ମାନେ ସେହି କାହାଣୀର ଏକ ଜୀବନ୍ତ ଝଲକ। ପୁରାଣ ଅନୁସାରେ କାହାଣୀଟି ଏମିତି: ବାମନ ରୂପରେ ଭଗବାନ ରାଜା ବଳିଙ୍କ ପାଖକୁ ଗଲେ ଆଉ ମାତ୍ର 3 ପାଦ ଜମି ମାଗିଲେ। ଆଉ ତାପରେ ସେ ନିଜର ବିଶାଳ ତ୍ରିବିକ୍ରମ ରୂପ ଧାରଣ କଲେ। ପ୍ରଥମ ପାଦରେ ପୁରା ପୃଥିବୀକୁ ମାପିଦେଲେ, ଦ୍ୱିତୀୟ ପାଦରେ ସ୍ୱର୍ଗଲୋକକୁ ଆଉ ତୃତୀୟ ପାଦ ରାଜା ବଳିଙ୍କ ମୁଣ୍ଡ ଉପରେ ରଖିଲେ। ଏହି ବେଶ ହେଉଛି ସେହି ମହାନ ତିନିପାଦର ପ୍ରତୀକ। କାହାଣୀ ତ ବହୁତ ଚମତ୍କାର, କିନ୍ତୁ ଏବେ ଆସନ୍ତୁ ଦେଖିବା ଏହି ବିଶାଳ କାହାଣୀକୁ ବେଶରେ କେମିତି ଦେଖାଯାଏ, କ'ଣ ସବୁ ସାମଗ୍ରୀ ବ୍ୟବହାର ହୁଏ ଆଉ ଏହାକୁ କେମିତି ତିଆରି କରାଯାଏ। ଏହି ବେଶରେ ପ୍ରତ୍ୟେକ ଠାକୁରଙ୍କର ସାଜସଜ୍ଜା ପୁରା ଅଲଗା। ଶ୍ରୀଜଗନ୍ନାଥଙ୍କର ଗୋଟିଏ ସୁନାର ପାଦ ଉପରକୁ ଉଠିଥିବାର ଦେଖାଯାଏ। ଏଇଟା ହିଁ ତ୍ରିବିକ୍ରମଙ୍କର ସେହି ପାଦ। ସେହିପରି ବଳଭଦ୍ରଙ୍କ ହାତରେ ସୁନା ଆଉ ରୂପାର ହଳ ମୁଷଳ ଥାଏ, ଆଉ ଦେବୀ ସୁଭଦ୍ରା ସୁନା ଆଉ ରେଶମରେ ତିଆରି ପଦ୍ମଫୁଲ ଓ ଅନ୍ୟ ଅଳଙ୍କାର ପିନ୍ଧିଥାନ୍ତି। ଆଉ ଏହି ବେଶକୁ ଏତେ ସୁନ୍ଦର କରିବା ପାଇଁ ବ୍ୟବହାର ହୁଏ ସୁନା, ରୂପା, ବହୁତ ମୂଲ୍ୟବାନ ପଥର ଆଉ ରେଶମୀ କପଡ଼ା। ଏହା ସହିତ ସୋଲପୀଠ ଆଉ ପ୍ରାକୃତିକ ରଙ୍ଗର କାରିଗରୀ। ବାସ୍ତବରେ ସେବକମାନଙ୍କର କଳାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏମିତି ନୁହେଁ ଯେ କେହି ବି ଯାଇ ଏଇ ବେଶକୁ କରିଦେବ। ଏହା ପଛରେ ଏକ ନିର୍ଦ୍ଦିଷ୍ଟ ବିଧି ଆଉ ପରମ୍ପରା ରହିଛି, ଯାହା ବର୍ଷ ବର୍ଷ ଧରି ଚାଲି ଆସୁଛି। ଚାଲନ୍ତୁ, ସେ ବିଷୟରେ ଟିକେ ଜାଣିବା। ତେବେ ସବୁଠୁ ପ୍ରଥମେ ବେଶ ପାଇଁ ବ୍ୟବହାର ହେଉଥିବା ସବୁ ଜିନିଷକୁ ଶୁଦ୍ଧ କରାଯାଏ। ତାପରେ ଯେଉଁ ପାରମ୍ପରିକ ସେବକମାନେ ଅଛନ୍ତି, ସେମାନେ ବେଶ କରିବା ଆରମ୍ଭ କରନ୍ତି, ଆଉ ବେଶ ହେବା ସମୟରେ ଖାସ୍ ମନ୍ତ୍ରପାଠ ବି ଚାଲିଥାଏ। ଶେଷରେ ଯାଇ ଭକ୍ତମାନଙ୍କ ଦର୍ଶନ ପାଇଁ ଠାକୁରଙ୍କ ଏହି ଦିବ୍ୟ ରୂପ ସାମ୍ନାକୁ ଆସେ। ଆଉ ଗୋଟେ କଥା, ଏହି ବେଶ ହିନ୍ଦୁ ପଞ୍ଜିକାର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ହିଁ ହୁଏ। ସେଥିପାଇଁ ତ ଭକ୍ତମାନେ ବର୍ଷ ସାରା ଏହି ଦିନକୁ ବହୁତ ଆଗ୍ରହରେ ଅପେକ୍ଷା କରି ରହିଥାନ୍ତି। ତେବେ ଏତେ ସବୁ କାହାଣୀ, ଏତେ ସୁନ୍ଦର ସାଜସଜ୍ଜା ଆଉ ଏତେ ନୀତି ନିୟମ, ଏସବୁର ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ? ଭକ୍ତମାନଙ୍କ ପାଇଁ ଏହାର ଅର୍ଥ କ'ଣ? ଆସନ୍ତୁ ସେଟା ବୁଝିବା। ଦେଖନ୍ତୁ, ଏହି ବେଶର ପ୍ରତୀକାତ୍ମକ ଅର୍ଥ ହିଁ ସବୁଠୁ ବଡ଼ କଥା। ତ୍ରିବିକ୍ରମ ବେଶ ଭଗବାନଙ୍କର ସର୍ବଶକ୍ତିମାନତାର ପ୍ରତୀକ। ଭାବନ୍ତୁ ତ, ମାତ୍ର 3 ପାଦରେ ପୁରା ବ୍ରହ୍ମାଣ୍ଡକୁ ମାପିଦେବା, ଏହା ତାଙ୍କର ଅସୀମ ଶକ୍ତି ଆଉ ସର୍ବବ୍ୟାପକତାକୁ ହିଁ ଦର୍ଶାଉଛି। ଏଥିପାଇଁ କୁହାଯାଏ ଯେ ଏହି ରୂପ ମାଧ୍ୟମରେ ଜଣେ ଭକ୍ତ ପ୍ରଭୁଙ୍କର ଅସୀମ ଶକ୍ତି ଆଉ ଅସୀମ କରୁଣାର ସାକ୍ଷାତ ଦର୍ଶନ କରିପାରେ। ସତ କହିବାକୁ ଗଲେ ଏହା କେବଳ ଗୋଟେ ବେଶ ନୁହେଁ, ଏହା ଈଶ୍ୱରଙ୍କର ବିଶ୍ୱରୂପର ଗୋଟେ ଝଲକ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନରେ ଆସୁଛି, କେମିତି ଏହିଭଳି ପରମ୍ପରାମାନ ଆମ ବିଶ୍ୱାସକୁ ପିଢ଼ି ପରେ ପିଢ଼ି ଏତେ ମଜବୁତ ଭାବେ ଜୀବନ୍ତ ରଖିପାରୁଛି? ଏହା ବାସ୍ତବରେ ଗଭୀର ଭାବେ ଚିନ୍ତା କରିବାର ବିଷୟ। ଧନ୍ୟବାଦ।